ପାଳିତ ହେଉଛି, ଅନ୍ୟ ଆଶ୍ରମରେ ବି ପାଳିତ ହେଉଛି। ତେଣୁ ବହୁତ ଖୁସିର କଥା। ଆମେ ଜାଣିଛେ ଭାରତ ମୁନି ଋଷିମାନଙ୍କର ଦେଶ ରୂପେ ବିଖ୍ୟାତ। ଏ ଦେଶରେ ମୁନି ଋଷିମାନେ ମନନ ଆଉ ଚିନ୍ତନ କରିକି ଏବଂ ତାର ବିଭିନ୍ନ ପ୍ରକାର ଦାର୍ଶନିକ ତଥ୍ୟ ସବୁ ଉପସ୍ଥାପନ କରିକି ମାନବ ଜାତିର ବିକାଶ ବା ଉନ୍ନତି ନିମନ୍ତେ ବହୁତ ରାସ୍ତା ବା ମାର୍ଗ କହିଛନ୍ତି। କେବଳ ଭାରତରେ ନୁହେଁ, ବିଦେଶରେ ବି ମଧ୍ୟ ଏଇ ମୁନି ଋଷିମାନଙ୍କର ଏଇ ପରମ୍ପରା ବା ଏଇ ଜ୍ଞାନର ସମ୍ମାନ ରହିଛି। ତେଣୁ ଭାରତ ବର୍ଷରେ ସବୁ ସମୟରେ ମହାପୁରୁଷ ତଥା ମହାମନୀଷୀମାନେ ଜନ୍ମଗ୍ରହଣ କରିଥାନ୍ତି। ସେହି ମହାପୁରୁଷମାନଙ୍କ ମଧ୍ୟରୁ ଶିବମୁନି ମହାରାଜ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଶିବମୁନି ମହାରାଜ ଯେଉଁ ଆମର ଅନ୍ୟ ଆଧ୍ୟାତ୍ମିକ ପ୍ରବକ୍ତା ମାନେ ପରଲୋକର ଯେତିକି ଆସିଥିଲେ ପରଲୋକର କଥା କହିଥିଲେ, ମାତ୍ର ଶିବମୁନି ମହାରାଜ ଆତ୍ମଲୋକର କଥା କହିଛନ୍ତି। ପରଲୋକ ପରିବର୍ତ୍ତେ ଆତ୍ମଲୋକର କଥା କହିଛନ୍ତି। ତେଣୁ ଆତ୍ମଜ୍ଞାନର ନିଗୂଢ଼ ତତ୍ତ୍ୱକୁ ଆମର ମାନବ ଜାତିକୁ ଟେକି ଦେଇଛନ୍ତି। ତେଣୁ ମୁନି ସମାଜ ଶିବମୁନି ମହାରାଜ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଆସିଥିଲେ। ସେ ମାନବ ଜାତିର କୌଣସି ପକ୍ଷପାତ ନ କରିକି ପ୍ରକୃତ ସତ କଥା ଖୋଲାଖୋଲି ଭାବରେ ମାନବ ସମାଜକୁ କହିଛନ୍ତି। ସେ ତାଙ୍କର ଜନ୍ମ ମୋ ରବି ବାବୁ କହିସାରିଛନ୍ତି, 1884 ମସିହା ଅକ୍ଟୋବର 4 ତାରିଖ ଶନିବାର ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ଅର୍ଦ୍ଧରାତ୍ର ସମୟରେ ଉତ୍ତରପ୍ରଦେଶର ଗୋରଖପୁର ସହରର ଜଗନ୍ନାଥପୁରରେ ହୋଇଥିଲା। ତାଙ୍କୁ ବାଲ୍ୟକାଳରେ ସମସ୍ତେ ଶିବକୁମାର ବୋଲି ଡାକୁଥିଲେ। ତାଙ୍କର ମାତାଙ୍କ ନାମ ଥିଲା ଶିବରାଣୀ ଦେବୀ, ପିତାଙ୍କ ନାମ ଥିଲା ପଣ୍ଡିତ ଶ୍ରୀକାନ୍ତ ଓଝା। ତେଣୁ ସେ ବାଲ୍ୟାବସ୍ଥାରେ ବହୁତ ରୋଗୀ ଆଉ ଦୁର୍ବଳ ଥିଲେ। 4 ବର୍ଷ ପର୍ଯ୍ୟନ୍ତ ସେ ଚାଲି ପାରୁନଥିଲେ କି କଥା ମଧ୍ୟ କହିପାରୁନଥିଲେ। 4 ବର୍ଷ ପର୍ଯ୍ୟନ୍ତ ଏତେ ଦୁର୍ବଳ ଥିଲେ। 10 ବର୍ଷ ବୟସ ହେବା ବେଳକୁ ସେ ସବୁବେଳେ କୌଣସି ନା କୌଣସି ରୋଗରେ ସର୍ବଦା ପୀଡ଼ିତ ରହୁଥିଲେ। 10 ବର୍ଷ ପର୍ଯ୍ୟନ୍ତ ବି କୌଣସି ଦିନ ବି ଫାଙ୍କ ନାହିଁ, ଯେକୌଣସି ରୋଗରେ ସବୁବେଳେ ସେ ପୀଡ଼ିତ ହେଇକି ରହୁଥିଲେ। ଆଉ ତାଙ୍କର ସେତେବେଳେ ବୈଦ୍ୟ, ହକିମ, ଡାକ୍ତର ଏମାନେ ସବୁ ଚିକିତ୍ସା କରୁଥିଲେ ସବୁବେଳେ, ଆଉ ଔଷଧ ଉପରେ ହିଁ ସର୍ବଦା ବ୍ୟବସ୍ଥା କରାଯାଉଥିଲା। ତାଙ୍କର ଅନିଚ୍ଛା ସତ୍ତ୍ୱେ ସେ ଔଷଧ ଗୁଡ଼ିକୁ ତାଙ୍କୁ ଖୁଆଉଥିଲେ। ସେ ଖାଇବାକୁ ଇଚ୍ଛା କରୁନଥିଲେ ମଧ୍ୟ ବାଧ୍ୟ କରିକି ତାକୁ ଖୁଆଉଥିଲେ। ଗୋଟେ ରୋଗ ଭଲ ହେଇଯାଉଥିଲେ, ଆହୁରି 2 4 5ଟା ରୋଗ ଆହୁରି ବାହାରି ଯାଉଥିଲା। ଗୋଟେ ରୋଗ ଭଲ ହେଇଗଲା ପରେ ଯେମିତି ଆମର କଦଳ ଗଛକୁ ମୂଳଟାକୁ କାଟିଦେଲେ ଆହୁରି ଯେମିତି 4 5ଟା ବାହାରି ପଡ଼ିବ, ସେଇଭଳିଆ ଗୋଟେ ରୋଗ ଭଲ ହେଲା ବେଳକୁ ଆହୁରି 4 5ଟା ରୋଗ ବାହାରି ଯାଉଥିଲା। ତେଣୁ ଶେଷରେ ପିତାମାତା ବିରକ୍ତ ହୋଇ ତାଙ୍କର ଚିକିତ୍ସା କରିବା ଛାଡ଼ିଦେଲେ। ଚିକିତ୍ସା କରିବା ଛାଡ଼ି ଦେଲା ପରେ ଆଶ୍ଚର୍ଯ୍ୟଜନକ ଭାବରେ ଶିବମୁନି ମହାରାଜଙ୍କର ଯେଉଁ ରୋଗ ସେ ଦୂରେଇ ଗଲା ଏବଂ ସମ୍ପୂର୍ଣ୍ଣ ସେ ସୁସ୍ଥ ହେଇଗଲେ। ସେଇ ଅନୁଭବକୁ ସେ ଆମର ଯେଉଁ 35 ଖଣ୍ଡ ବହି ଲେଖିଛନ୍ତି ଶିବମୁନି ମହାରାଜ, ସେ ନିରୋଗ ଅନେକ ଅଦ୍ଭୁତ ଉପାୟ ନାମକ ଗୋଟେ ବହି ଲେଖିଛନ୍ତି, ସେଠାରେ ସେ ଉପସ୍ଥାପନ କରିଛନ୍ତି। ତେଣୁ ଶିବମୁନି ମହାରାଜ ଯେତେବେଳେ ଆତ୍ମଜ୍ଞାନର ସିଦ୍ଧାନ୍ତକୁ ପ୍ରକଟ କଲେ, ସେତେବେଳର ଆମର ସାମ୍ପ୍ରଦାୟିକ ଧର୍ମ ପନ୍ଥୀମାନେ ତାଙ୍କୁ ପ୍ରବଳ ବିରୋଧ କଲେ ଏବଂ ଏତେ ଶତ୍ରୁତା କଲେ ଯେ ତାଙ୍କୁ ବିଷ ଦେଇ ମାରିଦେବା ଭଳିଆ ବି ଯୋଜନା କଲେ। କିନ୍ତୁ ଶିବମୁନି ମହାରାଜ ଯେତେ ତାଙ୍କୁ ବିରୋଧ କଲେ ବି କାହାର ପ୍ରତି ଶତ୍ରୁତା ଭାବ ଆଣିନଥିଲେ। ସିଏ ସମସ୍ତଙ୍କୁ କହୁଥିଲେ ଯେ ମୁଁ ତ ଆତ୍ମା ରୂପରେ ତାଙ୍କ ପାଖରେ ବି ମୁଁ ଅଛି, ଆଉ ପର ହେଲା ସିଏ କେମିତି, ଆଉ କାହାକୁ ବି ମୁଁ କାହିଁକି ଶତ୍ରୁତା କରିବି। ତେଣୁ ଏଇଭଳିଆ ସେ ଯୁକ୍ତି ସବୁ କରୁଥିଲେ। ଏତେ ବ୍ୟକ୍ତିତ୍ୱ ଭଲ, ମାନେ ଏତେ ବିରଳ ବ୍ୟକ୍ତିତ୍ୱ ଆଗରେ ଶତ୍ରୁମାନଙ୍କର ମୁଣ୍ଡ ନତମସ୍ତକ ହେଇଯାଉଥିଲା। ତେଣୁ ସେ ସମସ୍ତଙ୍କୁ କହୁଥିଲେ ଯେ ଶତ୍ରୁ କେହି କାହାର ନୁହନ୍ତି, କେହି କାହାରି ଶତ୍ରୁ ନାହିଁ, ସବୁ ଆତ୍ମାର ଶୁଭ ଭାବନା କର, ସମସ୍ତେ ସବୁ ଆତ୍ମାର ଉନ୍ନତି ହେଉ। କେତେ ବଡ଼ କଥା କହିଛନ୍ତି, ଶତ୍ରୁ କେହି କାହାରି ନୁହନ୍ତି। ଶତ୍ରୁ ଯଦି ଆମେ ଜଣକୁ ବି ରଖିବା ତାହେଲେ ଅହିଂସା ଆମେ ପାଳନ କରିବା ପାରିବା ନାହିଁ, କାହିଁକିନା ସେଇ ଶତ୍ରୁର ଚିନ୍ତାଧାରା ଆମ ପାଖରେ ସବୁବେଳେ ରହିବ ଆଉ ସେଇଟା ଆମ ଶରୀରକୁ ନଷ୍ଟ କରିଦେବ। ତେଣୁ ଶତ୍ରୁ ବୋଲି ଶିବମୁନି ମହାରାଜ କହୁଥିଲେ କେହି ଶତ୍ରୁ କେହି କାହାରି ନୁହନ୍ତି, ସବୁ ଆତ୍ମାର, ସେ ଶତ୍ରୁ ବି ମିତ୍ର ବି ଯିଏ ବି ହଉ, ସବୁ ଆତ୍ମାର ଆମେ ଉନ୍ନତି ପାଇଁ ଚେଷ୍ଟା କରିବା। ଉନ୍ନତି ଯଦି ଚେଷ୍ଟା କରିବା, ସବୁ ଆତ୍ମାର ଯଦି ଉନ୍ନତି ହେଲା ତାହେଲେ ଆମର ଏଇ ସଂସାରରେ ଶାନ୍ତି ଆସିପାରିବ, ନହେଲେ ତା ବାଦ ଆଉ ଅନ୍ୟ ଉପାୟରେ ଶାନ୍ତି ଆସିପାରିବ ନାହିଁ। ତେଣୁ ଶିବମୁନି ଙ୍କ ଭଳି ଶିବମୁନି ଯେଉଁ ଆମକୁ ଆତ୍ମଜ୍ଞାନ ବିଷୟରେ ଯେଉଁ ଶିକ୍ଷା ଦେଲେ, ଏଇଟା ହେଉଛି ବହୁତ ଅମୂଲ୍ୟ, ମାନେ ଯେଉଁଟାକି ଆମେ ସଂସ୍କାର ଥିଲେ ଯାଇକି ଏଇ ମୁନି ସମାଜରେ ଆସିପାରିବା, ସଂସ୍କାର ନଥିଲେ ଆମେ ମୁନି ସମାଜକୁ ଆସିପାରିବା ନାହିଁ। କାହିଁକିନା ଏଇଟା ସିଏ ରୋଗ ଭଲ କରିବା ପାଇଁ ବାହାର କରିନାହାନ୍ତି, କାହିଁକିନା ଏଠି ହେଉଛି ଜୀବନ ମୁକ୍ତି ଆମେ ପାଇପାରିବା। ତେଣୁ ସେ ଏଇ ସତ୍ୟ ଜ୍ଞାନକୁ ପ୍ରଚାର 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 ପ୍ରସାର କରିବା ପାଇଁ ବହୁତ କଷ୍ଟ ସହିକିରି ତାଙ୍କୁ ସମସ୍ତେ ଯେତେବେଳେ ଶତ୍ରୁତା କଲେ, ବହୁତ କଷ୍ଟ ଭିତରେ ସିଏ 1913ରେ ଜ୍ଞାନ ଶକ୍ତି ପ୍ରେସ୍ ପ୍ରତିଷ୍ଠା କରିଥିଲେ। ଏବଂ ଶେଷରେ ସିଏ ଜାଣିଲେ ଯେତେବେଳେ ଯେ ଏଇ ସତ୍ୟ ଜ୍ଞାନ ବା ନିଷ୍ପକ୍ଷ ବିଚାରକୁ ଆମେ ସିଏ ଅନୁଭବ କଲେ ଯେ ଆମର ପତ୍ରିକା ମାଧ୍ୟମରେ ପ୍ରଚାର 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 ପ୍ରସାର ହେଇପାରିବ ନାହିଁ, ସେତେବେଳେ ସିଏ 1935 ମସିହାରେ ଆମର ମୁନି ସମାଜ ପ୍ରତିଷ୍ଠା କଲେ। ମୁନି ସମାଜ ପ୍ରତିଷ୍ଠା କରିକିରି ସେ ନିଜେ ଅଧ୍ୟକ୍ଷ ରହିଲେ। ତାପରେ ବର୍ତ୍ତମାନ ସୁଦ୍ଧା ଆମର ସେଇଟା ଏଇ ପ୍ରଚାର ପ୍ରସାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ଚାଲିଛି। ତାରି ସେଇ ତାହାକୁ ଅଖିଳ ଭୂମଣ୍ଡଳ ସର୍ବଶିରୋମଣି ମୁନି ସମାଜ ବା ଶିରୋମଣି ଉପାଧି ଦିଆଗଲା, କାହିଁକିନା ସେ ଯେଉଁ ଯୋଗ ସାଧନ ପ୍ରକ୍ରିୟା ବାହାର କଲେ ତାହାରି ମାଧ୍ୟମରେ ସମସ୍ତେ ଯଦି ନିତ୍ୟ ନୈନିତ୍ୟ ଯୋଗ ସାଧନ କରିବେ ତାହେଲେ ବହୁତ ଖୁସିରେ ଆରାମରେ ଶାନ୍ତିରେ ଜୀବନଯାପନ କରିପାରିବେ। କାହିଁକିନା ସମୟ କମ୍ ଅଛି, ତେଣୁ ବହୁତ ଅଳ୍ପ ଅଳ୍ପ ସତ୍ସଙ୍ଗ କରାଯାଉଛି। ତେଣୁ ଆଗରୁ ମୁଁ ଗୀତ ଗୋଟେ ଲେଖିଥିଲି, ସେଇଟା ଗାଇବି, ତାପରେ ବନ୍ଦ କରିଦେବି। ତାପରେ ଜୀବନୀ ବିଷୟରେ ବାବା ବି କହିବେ। ସାନ୍ତାଳରେ କରିଥିନି, ମୁନି ଆଉ ଅମୁନି କଥା ହଉଥିବା ଗୀତଟା। ଚେତ ଖତିର ଇନି ଦ ବୟହା নুনং দুপুরে ও কাখতির ইনি দো বয়হা নুনং বিপতরে ও কাখতির ইনি দো বয়হা নুনং বিপতরে মজহবি কাথা খতির বয়হা আম দো দুপুরে মজহবি কাথা খতির বয়হা আম দো বিপতরে মজহবি কাথা খতির বয়হা আম দো বিপতরে ও কয়ে খতির ইনি দো বয়হা নুনং দুকুরে ও কয়ে খতির ইনি দো বয়হা নুনং বিপতরে। মুনি তাকু কହୁଛି আম খতির আম দো বয়হা নুনং দুকুরে আম খতির আম দো বয়হা নুনং বিপতরে আম খতির আম দো বয়হা নুনং বিপতরে। ଆମେ କାହାରିକୁ ଦୋଷ ଦେବା ନାହିଁ, ନିଜ ଦୋଷ ଆଗେ ଦେଖିବା, ନିଜ ଦୋଷ ଦେଖିଲେ ସବୁ ଠିକ ହେଇଯିବ। ଅନ୍ଧା ପତିୟौ ଖତିର ବୟହା ଆମ ଦୋ ଦୁକୁରେ ଭୁଲ ବିଚର ଖତିର ବୟହା ଆମ ଦୋ ବିପତରେ ଭୁଲ ବିଚର ଖତିର ବୟହା ଆମ ଦୋ ବିପତରେ रोग बेमार खाली कथा नवा कथा पतियों में, दुख विपद खाली कथा नवा कथा आंजमे, दुख विपद खाली कथा नवा कथा आंजमे। जोड़